ହରିଚନ୍ଦନପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ହରିଡ଼ାଗୋଠ ଗ୍ରାମରେ ଆଜିକୁ ଅନେକ ବର୍ଷ ହେବ ଅଧ ପାନ୍ଥରି ଅବସ୍ଥାରେ ପଡ଼ି ରହିଛି ଅଙ୍ଗନବାଡ଼ି କେନ୍ଦ୍ର। ଏପଟେ ଗୃହ ନଥିବାରୁ ପରଘର ବାରଣ୍ଡାରେ ଚାଲିଛି ପ୍ରାକ୍ ଶିକ୍ଷାଦାନ। ଦେଖିବା କେନ୍ଦୁଝରରୁ ଏହି ରିପୋର୍ଟ। ଇଏ ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ହରିଡ଼ାଗୋଠ ଗ୍ରାମର ଅଙ୍ଗନବାଡ଼ିର ଦୃଶ୍ୟ। ଗୃହ ନଥିବାକୁ ନେଇ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଗ୍ରାମ ନିକଟରେ ଥିବା କ୍ଲବ ଘରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଥିଲା। ସେଠାରେ କୌଣସି ପ୍ରକାରର ଅସୁବିଧାକୁ ନେଇ ଆଜକୁ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଚିକା ରାଇବାରୀ ମୁଣ୍ଡାଙ୍କ ଘର ବାରଣ୍ଡାରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଥିବାର ନଜରକୁ ଆସିଛି। ଅଙ୍ଗନବାଡ଼ି କେନ୍ଦ୍ର ଗୃହ ନଥିବାକୁ ନେଇ ବାରମ୍ବାର ଗ୍ରାମବାସୀମାନେ ଅଭିଯୋଗ କରିବା ପରେ ନୂତନ ଗୃହ ନିର୍ମାଣର ଯୋଜନା କରାଯାଇଥିଲା। ନୂତନ ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ନିର୍ମାଣ ନିମନ୍ତେ ସରକାର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ତରଫରୁ 7 ଲକ୍ଷ ଟଙ୍କା ଅନୁଦାନ ରାଶି ପ୍ରଦାନ କରିଥିଲେ। ଗୃହ ନିର୍ମାଣକୁ ନେଇ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ତରଫରୁ ହରିଚନ୍ଦନପୁର ଅଞ୍ଚଳର ଜଣେ ଦୈନିକ ଠିକାଦାରଙ୍କୁ କାର୍ଯ୍ୟଟି ହସ୍ତାନ୍ତର କରାଯାଇଥିବାର ଅଭିଯୋଗ ହୋଇଛି। ଠିକାଦାର ଜଣକ ବିଭାଗୀୟ ସରକାରୀ ବାବୁମାନଙ୍କ ସହ ସଲାସୁତରା କରି କାର୍ଯ୍ୟଟିକୁ ନିଜ ହାତକୁ ହାତେଇ ନେଇଥିଲେ ଓ ଗୃହ ନିର୍ମାଣ କାର୍ଯ୍ୟକୁ ଆରମ୍ଭ କରିଥିଲେ। ତେବେ ଗୃହ ନିର୍ମାଣ କାର୍ଯ୍ୟ ଆଜକୁ 1 ବର୍ଷରୁ ଉର୍ଦ୍ଧ୍ୱ ହେବ ଆରମ୍ଭ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଅଧା ପାନ୍ଥରିଆ ଅବସ୍ଥାରେ ପଡ଼ି ରହିଛି। ତେବେ ଏନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏ ନେଇ କ'ଣ କରିବି? ଆମର ତ କଣ୍ଟ୍ରାକ୍ଟ ଯିଏ ନେଇଛି ସେ ଘର 6 7 ବର୍ଷ ଖଣ୍ଡେ ହେଲାଣି, ଘର ସେମିତି ପଡ଼ିଛି। ଆଉ ବର୍ଷା ଦିନରେ ଆମେ ପର ଘର ବାରଣ୍ଡାରେ ଛୁଆଙ୍କୁ ପାଠ ପଢ଼ଉଛୁ। ପର ଘର ପାଠ ପଢ଼ଉଛୁ, ଛୁଆମାନେ ବସିବା ପାଇଁ ବି ଜାଗା ହେଉନାହାନ୍ତି। ଯିଏ ରୋଷେଇଆ କରୁଛି ତା ବର୍ଷା ଦିନରେ ଅଧା ଖପର ଏଇ ଜରି ପକେଇକି ରୋଷେଇ କରୁଛୁ। ବର୍ଷା ଦିନରେ ରୋଷେଇ ପାଇଁ ବି ବହୁତ ହଇରାଣ, ଆଉ ଆମେ ବସିବା ପାଇଁ ବି ବହୁତ ହଇରାଣ ହେଉଛୁ। ଅଫିସରେ ଆମେ ସିଡିପିଓଙ୍କୁ କହିଛୁ, ସୁପରଭାଇଜରକୁ ବି କହିଛୁ ଏ ନେଇକି, ଡି ଡବ୍ଲ୍ୟୁ ସମସ୍ତେ ଜାଣିଛନ୍ତି। ଆଉ ଯିଏ କଣ୍ଟ୍ରାକ୍ଟ ସେ ତ ଯେଉଁ ଦିନଠୁ ଘର କରିଛି ଛାଡ଼ି ଦେଇକି ପଳେଇଛି। ଆଉ ଆମ ଘର ଅଙ୍ଗନବାଡ଼ି ତଳମୁଣ୍ଡା ସାହି ଘର କରୁଛନ୍ତି ଯେ କଣ୍ଡିଆ ହେଉଛନ୍ତି, ଆଉ ଘର ବି କରିଦେଉନାହାନ୍ତି। ପର ଘରେ ଆମେ ରୋଷେଇ କରୁଛୁ, ବାହାରେ ରୋଷେଇ କରିକି ଛୁଆମାନଙ୍କୁ ଦେବାକୁ ଅସୁବିଧା ହେଉଛି। ବର୍ଷା ହେଉଛି, ବର୍ଷା ବେଳେ ବହୁତ ହଇରାଣ। ଆପଣ ବି ମୁଁ ଭିଜି ଭିଜି କାମ କରୁଛି। ତେବେ ଘଟଣାକୁ ନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ନଜରକୁ ଆଣିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଗୃହ ନିର୍ମାଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯାଇ ନାହିଁ। ଏପଟେ ବର୍ଷା ଲାଗି ରହିଥିବାକୁ ନେଇ ବାରଣ୍ଡାରେ ଶିକ୍ଷାଦାନର ଅନେକ ଅସୁବିଧା ଦେଖାଦେବା ସହ ରୋଷେଇ କରି ଛୋଟ ଛୋଟ ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏପଟେ ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ନଥିବାକୁ ନେଇ ଅଭିଭାବକମାନେ ନିଜ ନିଜର ଶିଶୁମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ପାଠ ପଢ଼ାଇବା ପାଇଁ କୁଣ୍ଠାବୋଧ କରୁଥିବା ସହ ବାରଣ୍ଡାରେ ଶିକ୍ଷାଦାନ କରିବା ପାଇଁ ଛୋଟ ଛୋଟ ଶିଶୁମାନେ ଇଚ୍ଛା ପ୍ରକାଶ କରୁନଥିବାର ଦେଖିବାକୁ ମିଳିଛି। ଘରଟା ଅଙ୍ଗନବାଡ଼ି ସେଣ୍ଟର ଘରଟା ବର୍ଷା ହେଲାନି ପଡ଼ି ରହିଛି, ପର ବାରଣ୍ଡାରେ ପଢ଼ୁଛନ୍ତି ଆମ ଛୁଆ ପିଲା। ଜଲ୍ଦି ଟିକେ ହେଲେ ଉପକୃତ ହୁଅନ୍ତା। ତେବେ ଏଥିପ୍ରତି ଜିଲ୍ଲାପାଳ ଓ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଯଥାଶୀଘ୍ର ଗୃହ ନିର୍ମାଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଗଲେ ଛାତ୍ରଛାତ୍ରୀମାନେ ଶିକ୍ଷାଦାନରୁ ବଞ୍ଚିତ ରହିବେ ନାହିଁ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।